ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଏଥର ହେଡ୍‌ଲାଇନ୍ସ ଉପରେ। ବଣ୍ଡା ଘାଟିରେ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଅବ୍ୟବସ୍ଥା। କଳାହାଣ୍ଡିର ଗିରି ଗୋବର୍ଦ୍ଧନ ମନ୍ଦିର ପରିସରରେ ବୃକ୍ଷରୋପଣ। ନରସିଂହପୁର ଆଇସିଆରରେ ଗଛରେ ପିଟି ହେଲା ଟ୍ରକ୍, ଡ୍ରାଇଭର ଗୁରୁତର। ଭଦ୍ରକରେ ନକଲି ଗୁଟ୍ଖା କାରଖାନା ଠାବ। ଆସନ୍ତୁ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ବଣ୍ଡା ଘାଟିରେ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ମାଲକାନଗିରି ଜିଲ୍ଲାର 30 ନମ୍ବର ଜିଲ୍ଲା ସବୁଠାରୁ ପଛୁଆ ଜିଲ୍ଲା ଭାବରେ ପରିଚିତ। ଏହି ଜିଲ୍ଲାରେ ଖଇରପୁଟ ବ୍ଲକ ଅଧୀନସ୍ଥ ବଣ୍ଡାଘାଟି ମୁଦୁଲିପଡ଼ା ଗ୍ରାମ ପଞ୍ଚାୟତ ମୁଦୁଲିପଡ଼ାଠାରେ ଆଦିବାସୀ ହରିଜନ ଉନ୍ନୟନ ଉଚ୍ଚ ବାଳିକା ବିଦ୍ୟାଳୟ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏକ ବିଦ୍ୟାଳୟ ରହିଛି। ବିଦ୍ୟାଳୟ ବିଷୟରେ ନ କହିବା ଭଲ, କାରଣ ଏହା 1996 ସ୍ଥାପିତ ହୋଇଥିଲା, କିନ୍ତୁ ସରକାରଙ୍କ ଦୃଷ୍ଟିରେ ପଡ଼ୁନଥିବାର ଜଣାଯାଇଛି। ବଣ୍ଡାମାନଙ୍କ ଉନ୍ନୟନମୂଳକ ନିମନ୍ତେ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେବାବେଳେ କୌଣସି ଉନ୍ନୟନ ଦେଖାଯାଉନାହିଁ। 550 ଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ମାତ୍ର 10 ଜଣ। ସେମାନଙ୍କ ମଧ୍ୟରୁ ଅଷ୍ଟମ, ନବମ ଓ ଦଶମକୁ ପାଠ ପଢ଼ାଇବା ନିମନ୍ତେ କେବଳ 3 ଜଣ ଶିକ୍ଷକ ଅଛନ୍ତି। ମାତ୍ର 6ଟି ଶ୍ରେଣୀଗୃହ ରହିଛି ଓ 6ଟି ଶ୍ରେଣୀଗୃହ ମଧ୍ୟରେ 10ଟି ଯାକ ଶ୍ରେଣୀର ଛାତ୍ରୀମାନେ ପାଠ ପଢ଼ୁଥିବା ବେଳେ ଶ୍ରେଣୀଗୃହଗୁଡ଼ିକର ଅବସ୍ଥା ବହୁ ଦୟନୀୟ ଅବସ୍ଥାରେ ଦେଖିବାକୁ ମିଳିଛି। ବର୍ଷା ଆସିଲେ ପ୍ରତ୍ୟେକ ଶ୍ରେଣୀ ବିଭାଗ ଭିତରେ ଉପର ଛାତରୁ ପାଣି ଖସି ଆଣ୍ଠୁଏ ପାଣି ଭର୍ତ୍ତି ହେବାର ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ପିଇବା ପାଣିର ବହୁତ ଅସୁବିଧା କହିଲେ ନ ସରେ। 550 ଛାତ୍ରୀଙ୍କ ପାଇଁ କେବଳ ଗୋଟିଏ ନଳକୂପ ସାହା ଭରସା, ଯେଉଁଥିରୁ କି ମଇଳା ପାଣି ବାହାରେ। ସେହି ପାଣି ପିଇବା ଫଳରେ ଛାତ୍ରୀମାନଙ୍କ ଦେହ ଖରାପ ହେବାର ଦେଖାଦେଇଛି। ନ ହୋଇ ନ ହୋଇ ଗୋଟିଏ ଭୋଜନ କକ୍ଷଟିଏ ତିଆରି ହୋଇଥିଲା, ସେଇଟା ବି ବର୍ଷା ଜଳରେ ଭରପୁର ହୋଇଥାଏ। ଏମିତିକି ଛାତ୍ରୀମାନଙ୍କ ଶୟନ କକ୍ଷ ଭିତରେ ବି ପାଣି ପଶି ଭର୍ତ୍ତି ହେବାର ଦେଖାଦେଇଛି। ଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଚିତ୍ର ଦେଖିବାକୁ ମିଳିଛି। ଏତିକିରେ ଜଣାପଡ଼ୁଛି ବଣ୍ଡା ଘାଟି ଉପରେ ସରକାରଙ୍କ ଦରଦ ଉଛୁଳି ପଡ଼ୁଛି। ବଣ୍ଡା ଘାଟି ନାଁରେ କୋଟି କୋଟି ଟଙ୍କା ଅନୁଦାନ ଆସୁଥିଲେ ମଧ୍ୟ କୌଣସି କାମରେ ଲାଗୁନାହିଁ, ବୋଧେ ସମ୍ପୂର୍ଣ୍ଣ ଆତ୍ମସାତ ହେଉଥିବାର ଜଣାପଡ଼ୁଛି। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିର ଗିରି ଗୋବର୍ଦ୍ଧନ ମନ୍ଦିର ପରିସରରେ ବୃକ୍ଷରୋପଣ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର କଲାମୁଣ୍ଡା ବ୍ଲକ ସୀମାସ୍ଥିତ ଗିରି ଗୋବର୍ଦ୍ଧନ ମନ୍ଦିର ପରିସରରେ ସୁରକ୍ଷା ମଞ୍ଚ ସଭାପତି ଶ୍ରୀଯୁକ୍ତ ଶୋଭାକାର ଜାନି ଓ ସମାଜସେବୀ କିଶୋର ବିଶିଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇ ଶନିବାର ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମଦନପୁର ରାମପୁର ବ୍ଲକ ଅଧ୍ୟକ୍ଷ ଜିବେଶ ପଣ୍ଡା ଯୋଗଦେଇ ଉକ୍ତ ମନ୍ଦିର ପୀଠକୁ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଚିତ୍ତରଞ୍ଜନ ବାଗ, ସହଦେବ ବିସି, କୃଷ୍ଣଚନ୍ଦ୍ର ପାତ୍ର, ଚକ୍ରଧର ସାହୁ, ଡକ୍ଟର ଭକ୍ତଚରଣ ପଣ୍ଡା, ବିପ୍ର ମାଝି, ଭାସ୍କର ଜାନି, ପୂର୍ବତନ ସରପଞ୍ଚ ତଥା ବ୍ଲକ କଂଗ୍ରେସ ସଭାପତି ଲକ୍ଷ୍ମୀପ୍ରସାଦ ସାହୁ, ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ଦାସ, ଜ୍ୟୋତିମାଳା ରାଉତ, ଯୁକ୍ତ 2 କଲେଜ କୁର୍ସୁଲାର ବିଭିନ୍ନ ଛାତ୍ରଛାତ୍ରୀ ସମେତ କଳାରୁଦ୍ର ଯୁବକ ସଂଘ ହଜାରୀପଡ଼ାର କର୍ମକର୍ତ୍ତା ଯୋଗଦେଇ 400ରୁ ଅଧିକ ବୃକ୍ଷରୋପଣ କରିଥିଲେ। ସେଇଟା ହେଉଛି ଅଞ୍ଚଳର ଉନ୍ନତି ଓ ସୁରକ୍ଷା ପାଇଁ କରାଯାଉଛି, ଜଙ୍ଗଲର ସୁରକ୍ଷା ଓ ଉନ୍ନତି ପାଇଁ କରାଯାଉଛି। ଶାନ୍ତିବନ ତରଫରୁ ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି, ଏଇଟା ଗୋଟେ ମହତ କାମଟା। ଆଉ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆପଣମାନେ ଏଇ ବର୍ଷ ଯାହା ଚାରା ଲଗାବେ ଆମେ ଚାରା ଯୋଗାଇ ଦେମୁ, ଆଉ କିଛି ମାତ୍ରାରେ ସାର ବି ଅଛି, ସେ ସାର ବି ଆମେ ଯୋଗାଇ ଦେଇପାରମା। ଗୋଟେ ମହତ କାର୍ଯ୍ୟ, ଆଜି ଧନ୍ୟବାଦ ଦେବି ଶାନ୍ତିବନ କମିଟି ତଥା ଆମର ଚିରାଡୁବୁରା ଯେନ୍ ଆସିଛନ୍ କଲେଜର ଛାତ୍ରଛାତ୍ରୀମାନେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍। କାଁ ଯେ ଛାତ୍ରଛାତ୍ରୀମାନେ ଯେନ୍ ଆଜି ଆସିକରି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍, ବୃକ୍ଷରୋପଣ ଗୋଟେ ମହତ କାର୍ଯ୍ୟ, କାହିଁକିନା ଜଳ ହିଁ ଜୀବନ, ବୃକ୍ଷରୁ ଯେମିତି ଆମେ ଜଳ ପାଉଛୁ, ଆଉ ଏଇଟା ଗୋଟେ ମହତ କାର୍ଯ୍ୟ। ଏଇଟା ମୁଁ କହିବି, ଏଇଟା ଏ ଗାଁରେ କାହିଁକି ଏ ଆମର ବ୍ଲକ ସାରା ଏ ମହତ କାର୍ଯ୍ୟ ସମସ୍ତ ଯୁବପିଢ଼ି ସମସ୍ତେ କରବାର କଥା। ଏଇ ଜାଗାଟି ଆମର ପିକନିକ୍ ସ୍ଥଳ ଏବଂ ପରିଦର୍ଶନ ନିମନ୍ତେ ଉପଯୁକ୍ତ ସ୍ଥଳ ହୋଇଥିବାରୁ ଆମେ ଆଜି ଗର୍ବିତ। ଆହୁରି ବହୁ ସଂଖ୍ୟାରେ ଆମର ଏମ୍ ଅଛି, 2-3 ହଜାର ବୃକ୍ଷରୋପଣ କରିବାର ଉଦ୍ଦେଶ୍ୟ ଆମର ଲକ୍ଷ୍ୟ। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ଆଇସିଆରରେ ଗଛରେ ପିଟି ହେଲା ଟ୍ରକ୍, ଡ୍ରାଇଭର ଗୁରୁତର। ନରସିଂହପୁର ଥାନା ଅନ୍ତର୍ଗତ ଆଇସିଆଠାରେ ଏକ 10 ଚକିଆ ଟ୍ରକ୍ ରାସ୍ତା କଡ଼ର ଏକ ଗଛରେ ପିଟି ହୋଇଯାଇ ଦୁର୍ଘଟଣା ଘଟିଛି।
ଟ୍ରକ୍ ଡ୍ରାଇଭର ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ନରସିଂହପୁର ଥାନା ଅଧିକାରୀ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର। ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜ୍ ଆଫିଲେଟେଡ୍ ଟୁ ଉତ୍କଳ ୟୁନିଭର୍ସିଟି ଆଡ଼ମିସନ୍ ଓପନ୍ ଫର୍ MGMC, MSW, MCOM ଇନ୍ ଫାଇନାନ୍ସ କଣ୍ଟ୍ରୋଲ୍ ଆଣ୍ଡ PMIR। କଣ୍ଟାକ୍ଟ OCSC କମ୍ପ୍ଲେକ୍ସ, ରାମ ମନ୍ଦିର, ଜନପଥ, ଭୁବନେଶ୍ୱର। ଫୋନ୍ ନମ୍ବର 9438620071 MGMC, 9438500289 MSW, 9438568244 MCOM ଇନ୍ ଫାଇନାନ୍ସ କଣ୍ଟ୍ରୋଲ୍ ଆଣ୍ଡ PMIR। ଇଲେକ୍ଟ୍ରୋନିକ୍ସ ଏକାଡେମୀ ଆଣ୍ଡ ଟେକ୍ନୋଲୋଜି କ୍ୟାରିୟର ଗଠନ ପାଇଁ ମୋବାଇଲ୍ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର ହାର୍ଡୱେୟାର ପ୍ରାକ୍ଟିକାଲ କ୍ଲାସ, ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମ ଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EANT ଜୟଶ୍ରୀ ପ୍ଲାଜା, ବାଦାମବାଡ଼ି କଟକ, ବ୍ରାଞ୍ଚ ଅଫିସ ସେକ୍ଟର 11 ଓ କୃଷକ ବଜାର ନଳିନୀ ମଣ୍ଡପ, ବିଡ଼ାନାସୀ କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ଘଟଗାଁର 20 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁତ ସଡ଼କ ଦୁର୍ଘଟଣା, 1 ମୃତ ଓ 1 ଗୁରୁତର। ଘଟଗାଁରୁ ମାତ୍ର 10 କିଲୋମିଟର ଦୂର 20 ନମ୍ବର ଜାତୀୟ ରାଜପଥ ବରବେଡ଼ାଠାରେ ଏକ ମୋଟରସାଇକେଲ ଅନ୍ୟ ଏକ ମହିନ୍ଦ୍ରା G2 ଗାଡ଼ିକୁ ଧକ୍କା ଦେଇଥିଲା। ଏକ ମୋଟରସାଇକେଲରେ ବାଟ ହରିଚନ୍ଦନପୁର ଗାଁର ସନ୍ତୋଷ ନାୟକ ଓ ଫୁତୁଳୁ ନାୟକ ଶନିବାର ଢେଙ୍କିକୋଟ ସାପ୍ତାହିକ ହାଟରୁ ଫେରୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ଦୁର୍ଘଟଣାସ୍ଥଳରେ ଫୁତୁଲ ନାୟକଙ୍କ ମୃତ୍ୟୁ ଘଟିଥିଲା। ମହିନ୍ଦ୍ରା ଗାଡ଼ିଟି କ୍ଷିପ୍ର ଗତିରେ ଘଟଣାସ୍ଥଳରୁ ପଳାଇଥିଲା। ଦୁର୍ଘଟଣା ଖବର ପାଇବା ପରେ NH ଆମ୍ବୁଲାନ୍ସ ପହଞ୍ଚି ଗୁରୁତର ଅବସ୍ଥାରେ ସେମାନଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ ଘଟଗାଁ ପୋଲିସ ମହିନ୍ଦ୍ରା ଗାଡ଼ିର ଖବର ପାଇବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁନା ଦୋକାନୀଙ୍କ ଠାରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଲେ ଲୁଟେରା, 1 ଗିରଫ। ଭଦ୍ରକ ଧାମନଗର ଥାନା ଦକ୍ଷିଣାପାଡ଼ ନିକଟରୁ ସୁନା ଦୋକାନୀଙ୍କ ଠାରୁ ଗହଣା ଲୁଟି ନେଲେ 3 ବାଇକ୍ ଲୁଟେରା। ସୂଚନାଯୋଗ୍ୟ ଯେ ଧାମନଗର କନକ ଦୁର୍ଗା ଜୁଏଲର୍ସର ମାଲିକ ରତ୍ନାକର ସାହୁ ନିଜ ଦୋକାନ ବନ୍ଦ କରି ସାଙ୍ଗରେ କିଛି ସୁନାକୁ ନେଇ ଘରକୁ ଫେରୁଥିଲେ। ସେହି ସମୟରେ ଏକ ଧଳା ରଙ୍ଗର ଅପଚି ବାଇକ୍ରେ 3 ଲୁଟେରା ଆସି ଦୋକାନ ସମ୍ମୁଖରେ ମାଲିକଙ୍କ ହାତରୁ ଗହଣା ଛଡ଼ାଇ ନେଇଥିଲେ। ପାଖ ଲୋକ ଆସିବା ପୂର୍ବରୁ ଲୁଟେରାମାନେ ଖସି ପଳାଇ ଯାଇଥିଲେ। ଧାମନଗର ଥାନା ପକ୍ଷରୁ ଏନେଇ ଭଦ୍ରକ ଟାଉନ ଥାନାକୁ ଜଣାଯାଇଥିଲା। ଭଦ୍ରକ ପୋଲିସ 3 ବାଇକ୍ ଲୁଟେରାଙ୍କୁ ମୋଟେଲ ଛକଠାରେ ଗାଡ଼ି ସହ ଜଣଙ୍କୁ ଧରିଥିବା ବେଳେ ଅନ୍ୟ 2 ଜଣ ପୋଲିସକୁ ଚକମା ଦେଇ ଗହଣା ବ୍ୟାଗ୍ ସହ ଘସି ପଳାଇଥିଲେ। ପୋଲିସ ଲୁଟେରା ଜଣଙ୍କୁ ଟାଉନ ଥାନାକୁ ଆଣି ପଚରାଉଚରା କରୁଥିବା ବେଳେ ଆଉ 2 ଜଣଙ୍କୁ ଧରିବାକୁ ପ୍ରୟାସ ଚଳାଇଛି ପୋଲିସ। ଆନୁମାନିକ ଲକ୍ଷାଧିକ ଗହଣା ଚୋରି ହୋଇଥିବା ସୂଚନା ମିଳିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ନକଲି ଗୁଟ୍ଖା କାରଖାନା ଠାବ। ଭଦ୍ରକ ପୁରୁଣା ବଜାର ଥାନା ପକ୍ଷରୁ ଚନ୍ଦନ ବଜାର ଓ ସରକାର ନଗର ଅଞ୍ଚଳରେ ଥିବା ନକଲି ଗୁଟ୍ଖା କାରଖାନା ଠାବ କରାଯିବା ସହ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜବତ କରିଛି ପୁରୁଣା ବଜାର ପୋଲିସ। ନକଲି ଗୁଟ୍ଖା କାରଖାନା ଚଳାଇଥିବା 4 ଜଣଙ୍କୁ ଅଟକ ରଖି ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଦୀର୍ଘ ବର୍ଷ ବର୍ଷ ଧରି ଏ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଗୁଟ୍ଖା ସମେତ ବିଭିନ୍ନ ବେଆଇନ ଭାବେ ଜର୍ଦ୍ଦା କାରଖାନା ଚାଲି ଆସୁଥିବା ପୋଲିସ ପାଖରେ ଅଭିଯୋଗ ଥିଲା। ତେବେ ପୁରୁଣା ବଜାର ପୋଲିସ ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ଅଚାନକ କାରଖାନା ଉପରେ ରେଡ୍ କରାଯାଇଥିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପଡ଼ିଥିଲା ହେଡ୍‌ଲାଇନ୍ସ ଉପରେ। ବଣ୍ଡା ଘାଟିରେ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଅବ୍ୟବସ୍ଥା। କଳାହାଣ୍ଡିର ଗିରିଗୋବର୍ଦ୍ଧନ ମନ୍ଦିର ପରିସରରେ ବୃକ୍ଷରୋପଣ। ନରସିଂହପୁର ଆଇସିଆରରେ ଗଛରେ ପିଟି ହେଲା ଟ୍ରକ୍, ଡ୍ରାଇଭର ଗୁରୁତର। ଭଦ୍ରକରେ ନକଲି ଗୁଟ୍ଖା କାରଖାନା ଠାବ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।